ମାଡ଼ି ଆସୁଛନ୍ତି ପଙ୍ଗପାଳ। ଛତିଶଗଡ଼ରେ ପଙ୍ଗପାଳ ଆତଙ୍କ, ଓଡ଼ିଶା ପାଇଁ ବଢ଼ିଲା ବିପଦ। ମଧ୍ୟପ୍ରଦେଶ ସୀମାକୁ ଲାଗିଥିବା ଛତିଶଗଡ଼ର କୋରିଆ ଗାଁରେ ପଙ୍ଗପାଳ, ଏହା ପଛରେ ଛତିଶଗଡ଼ କୃଷି ବିଭାଗ ପକ୍ଷରୁ ଆଲର୍ଟ। ଏଥିପାଇଁ ସେଠାକାର ସରକାରଙ୍କ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର କିରି ଏବଂ ଜୱାର ଗାଁରେ ଅଗ୍ନିଶମ ବାହିନୀ ପକ୍ଷରୁ ରାସାୟନିକ ପ୍ରୟୋଗ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି କୋରିଆ ଜିଲ୍ଲାପାଳ। ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚିବା ପରେ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିପାଇଁ ବ୍ଲକ ସ୍ତରରେ ଅଫିସରମାନଙ୍କୁ ଆଲର୍ଟ କରାଯାଇଛି। ଜିଲ୍ଲା ସ୍ତରରେ ଏକ ମନିଟରିଂ କମିଟି ଗଠନ ସହ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଅଞ୍ଚଳକୁ ପଙ୍ଗପାଳ ଆସିଲେ କି ପଦକ୍ଷେପ ନିଆଯିବ ସେ ନେଇ ଟେକ୍ନିକାଲ ଇନପୁଟ ନିଆଯାଉଛି। 6.5 ଲକ୍ଷ କୃଷକମାନଙ୍କୁ ନେଇ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ସବୁ ଜିଲ୍ଲା ସ୍ତରୀୟ ଯେଉଁ ଆମର କର୍ମଚାରୀ ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଗୋଟେ କଣ୍ଟ୍ରୋଲ ରୁମ୍ କରିବେ, ତାଙ୍କୁ ସେନ୍ସିଟାଇଜ୍ ମଧ୍ୟ କରାଯାଇଛି। ଆଉ ଆମର ଯେଉଁ ଫିଲ୍ଡ ଲେଭେଲରେ ଅଫିସର ଅଛନ୍ତି, ଏଓ ମାନେ, ଏଏଚ୍ଓ ମାନେ, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ସେଠି ଦେଖିକରି ଷ୍ଟେପ୍ ନେବା କଥା ସେଟା ନେବେ। ପ୍ରଥମ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ, ବ୍ଲାକ୍ ଲେଭେଲ ଅଫିସର୍ସ ମାନେ ପ୍ରଥମ ମନିଟରିଂ କରିବେ, ଆକ୍ଚୁଆଲି ଆମର ଲୋକେଷ୍ଟ ଭିତରେ ଅଛି ନାହିଁ। ସେକେଣ୍ଡ ଥିଲା ଏମାନେ ସର୍ଭେ କରିବେ, ଆମର ଏଓ ମାନେ ଅଛନ୍ତି, ଏଏଚ୍ଓ ମାନେ ଅଛନ୍ତି, ସେମାନେ ସର୍ଭେ କରିବେ କେମିତି ଆମେ କେଉଁଠି ଲୋକେଷ୍ଟ ପହଞ୍ଚିଛି ନାହିଁ। ଦେନ୍ ସର୍ଭେ ହେଲା ପରେ ଦେନ୍ କଣ୍ଟ୍ରୋଲ ଆୱାରନେସ୍ କରିବାର ଅଛି। ପ୍ଲସ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଅଲରେଡ଼ି ଗୋଟେ ଟିମ୍ ରେଡ଼ି ହେଇଛି, ଏ ସି ଡି ଓ ରହିବେ, ପ୍ଲସ୍ DDH ପ୍ଲସ୍ KVK ସାଇଣ୍ଟିଷ୍ଟ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ମନିଟରିଂ ଟିମ୍ ରହିବେ, ପ୍ଲସ୍ ଡେଲି ସର୍ଭେଲେନ୍ସ ଅଲସୋ ସେମାନେ ସବୁ ଜାଗାରେ କରିବେ। ବିଶେଷ କରି ନୂଆପଡ଼ାରେ ଚାଷୀଙ୍କ ନିଦ ହଜିଯାଇଛି। ପଶ୍ଚିମା ପବନ ବୋହୁଥିବାରୁ ସପ୍ତାହକ ଭିତରେ ଛତିଶଗଡ଼ ଅତିକ୍ରମ କରି ଓଡ଼ିଶା ପହଞ୍ଚିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଛତିଶଗଡ଼କୁ ଲାଗିଥିବାରୁ ନୂଆପଡ଼ା ପ୍ରଥମେ କ୍ଷତିଗ୍ରସ୍ତ ହେବ। ରବି ଫସଲ ଅମଳ ଅପେକ୍ଷାରେ ଜିଲ୍ଲାରେ 85% ଲୋକେ ଚାଷ ଉପରେ ନିର୍ଭର କରୁଥିବାରୁ ଏବେ ପଙ୍ଗପାଳକୁ ନେଇ ଆତଙ୍କିତ ଚାଷୀ। ପଙ୍ଗପାଳ ଭୟକୁ ଦେଖି ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀମାନେ ଚାଷୀମାନଙ୍କୁ ସଚେତନ କରୁଛନ୍ତି। ଚାଷରେ ନିମ୍ବରସ ସିଞ୍ଚନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲା କୃଷି ନିର୍ଦ୍ଦେଶକ। ଯେନ୍ ପଙ୍ଗପାଳ ବୋଲି ଗୋଟେ ନୂଆ ପ୍ରକାରର ଯେଉଁ ଝିଣ୍ଟିକା ଟାଇପ୍ର ଗୋଟେ ପୋକ, ଯେନ୍ଟାକି ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଦେଇ ଓଡ଼ିଶାକେ ପ୍ରବେଶ କରିବାକୁ ଯାଉଛେ। ଆମର ଯେନ୍ ପ୍ରକାର ଫସଲ ଯେନ୍ ଆମେ ଏ ଏରିଆରେ ଚାଷ କରିଛୁ, ପନିପରିବା ହଉ ର ଇଏ ଅଛେ, ତାକେ ସେ ଯଦି ଇଏ ଆଟାକ୍ କର୍ବା, ତାର୍ ଲାଗି ଆମର ପାଖରେ କୌଣସି ସାଧନ ୟା କୌଣସି ଜ୍ଞାନ କୌଶଳ ଆମର ପାଖରେ ନାହିଁ ନା। ଧନ୍ୟବାଦ ଦେବି ଯେ ସେମାନେ ଆସିକି ଯେଉଁ ପ୍ରକାର ଆମକୁ ସାହାଯ୍ୟ କଲେ, ଆଉ ଆଗାମୀ ଦିନରେ ତାକେ ଆମେ ବି ପାଳନ କର୍ମୁ। ଆଉ ମୁଁ ଆଶା କରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଆହୁରି ସହଯୋଗ କରିବେ, ଆଉ ଏ ବିପଦରୁ ରକ୍ଷା କରିବେ। ଡିଏ ସାର୍ ଆଉ ଗ୍ରାମ ସେବକମାନଙ୍କୁ କହିଥିଲୁ ଯେ ସେମାନେ ଆସିଲେ ଆମକୁ ପରାମର୍ଶ ଦେଉଛନ୍ତି ଯେ ଆପଣ ନିମ୍ବ ମଞ୍ଜି କଲେକ୍ସନ୍ କରନ୍ତୁ, ନିମ୍ବ ମଞ୍ଜି କଲେକ୍ସନ୍ କରି ତାକୁ ଚୋପାଇ କରି ପାଣିରେ 20 ଲିଟର ପାଣିରେ 10 କେଜି ମଞ୍ଜିକୁ 20 ଲିଟର ପାଣିରେ ବୁଡ଼ାଇ କରି ରଖନ୍ତୁ, ଆଉ ସେଟା ସ୍ପ୍ରେ କରିଦେଲେ ସେ ଆଉ ପୋକ ଖାଇବେନି ବୋଲି ଆମକୁ ପରାମର୍ଶ ଦେଉଛନ୍ତି। ଯାହା ଆଡ଼ଭାଇଜର ଆସିଥିଲା ଡାଇରେକ୍ଟର ଅଫିସରୁ, ଆମେ ବର୍ତ୍ତମାନ ପ୍ରତି ହ୍ୱାଟ୍ସଆପ୍ରେ ଆମେ ତାକୁ ପଠାଇକି ପ୍ରତି ଆମ ଯେଉଁ VAW ଓଭରସିଅର ଲେବୁଲ ଯେଉଁ ସବୁ ହ୍ୱାଟ୍ସଆପ୍ ଫେରିଯାଇଛି, ସେସବୁ ପଞ୍ଚାୟତ ଲେବୁଲ ଆମେ ସବୁ ତ ସେତେ ତାକୁ ସେ ମେସେଜକୁ ସ୍ପ୍ରେଡ଼ କରିଦେଇଛୁ। ଏବଂ ଏବେ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଷ୍ଟାଣ୍ଡିଂର ବିଶେଷ କିଛି ନାହିଁ, ତେଣୁ ଭେଜିଟେବୁଲକୁ କେମିତି ସୁରକ୍ଷା ରଖିବା ପାଇଁ ଆମେ ନିମ୍ବ ତେଲର ବ୍ୟବହାର କରିବା ପାଇଁ ଚାଷୀମାନଙ୍କୁ ଆମେ ସତର୍କତା ଜଣାଇ ଦେଇଛୁ VAW ଆଉ ଓଭରସିଅରଙ୍କ ମାଧ୍ୟମରେ। ପାକିସ୍ତାନ ପଟୁ ଆସିଥିବା ପଙ୍ଗପାଳ ଏବେ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ମଧ୍ୟପ୍ରଦେଶ ପରେ ଏବେ ଛତିଶଗଡ଼ରେ ଆତଙ୍କ ଖେଳାଇଛନ୍ତି। ଯଦି ରାଜ୍ୟରେ ଆଗୁଆ ସଠିକ୍ ପଦକ୍ଷେପ ନିଆ ନଯାଏ ତାହେଲେ ଫାଶିଯିବ ଚାଷୀକୁଳ।